କୁହନ୍ତୁନି ଆଜ୍ଞା, ଛୋଟ ଛୁଆ ଯାହା ଘରେ ସବୁ ମୁସିବତ ଆଉ ଟେନସନ୍ ତାରି ଘରେ। ଛୋଟ ଛୁଆ ମାନେ ଜାଣିଥିବେ ଜିଦି କରିବେ, ଏଇଟା ଖାଇବ ସେଇଟା ଖାଇବ, ସେଇଟା କରିବ ଏଇଟା କରିବ, ଆମକୁ ଦରକାର ମାନେ ଦରକାର। ଆଉ ତୁମେ ତ ମାନିବା ପାଇଁ ତାଙ୍କ କଥା ବାଧ୍ୟ। ଯଦି ତାଙ୍କ କଥା ନ ମାନିଲ କାନ୍ଦି ବୋବାଳି ଗୋଟେ ସିନ୍ କ୍ରିଏଟ୍ କରିଦେବେ, ଯେମିତିକା ମୋ ପୁଅ। ଆଜି ଜିଦି ଧରିକି ବସିଲା, ମୋତେ ଆଳୁ ଚପ୍ ମାମା ଦରକାର, ତୁମେ କିଣିକିନା ଆଣିକି ଦିଅ। ମୁଁ ତାକୁ କହିଲି ତୁ କିଣିକି ଆଣିବା କଥା କହନା, ମୁଁ ବନେଇକିନା ଦେବି। ଆଉ ଯଦି ତୁମେ ମାମା ବନେଇବା କଥା କହିଲ ମୋତେ ଏବେ ଦରକାର। ମୁଁ କହିଲି ଠିକ୍ ଅଛି 10 ମିନିଟ୍ ଅପେକ୍ଷା କର। ଆଳୁ ଦୁଟିକୁ ଧୋଇ ସିଟି ମାରିଦେଲି ପ୍ରେସରରେ। ଏପଟେ ପିଆଜକୁ ଚୁନ ଚୁନ କରି କାଟିଦେଲି। ତାପରେ କ'ଣ କଲି ନା ବେଟରଟା ପ୍ରସ୍ତୁତ କଲି। ବେସନ, ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଆଉ ଗରମ ମସଲା। ଆଉ କ'ଣ କଲି ନା ଜୁଆଣିକି ଏମିତି ଦଳି ହାତରେ ତାକୁ ଦେଇଦେଲି ଟିକେ। ତାପରେ ପାଣି ଦେଇ ତାକୁ ଗୋଳେଇକି ରଖିଦେଲି। ତାପରେ ଏପଟେ କଡ଼େଇ ଗରମ ହେଲା, ଗୋଟା ଜିରା, ଗୋଟା ସୋରିଷ ଆଉ ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ, ତା ସହିତ କ'ଣ କହିଲେ ଯେଉଁ ରଖିଥିଲି ବାଦାମ ହାଲକାସା ଫ୍ରାଏ କରି ତାକୁ ତା ଦେହରେ ଦେଇଦେଇକି ଭାଜିଲି। ତାପରେ ଆଳୁ ଯେଉଁ ସିଝେଇଥିଲି ତାକୁ ହାଲକାସା ଚକଟି ଦେଲି। ଚକଟିଲା ବେଳେ ଖଣ୍ଡ ଖଣ୍ଡ ରଖିକି ଚକଟିଲି, ବେଶୀ ମେଲ୍ଟ କଲି ଭଲ ଲାଗିବନି ଚପ୍। ତାକୁ ସବୁ ଦେଇ ସେଥିରେ ହଳଦୀ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଦେଇକି ତାକୁ ମସଲା ଟିକେ ଦେଇକି ତାକୁ ଗୋଳେଇ ନେଲି ସେ ଆଳୁକୁ। ତାପରେ ସେ ଗୋଟା ଗୋଟା ଛୋଟ ଛୋଟ ବାଟୁଳା କରି ସେ ଯେଉଁ ବେଟରଟା ପ୍ରସ୍ତୁତ କରି ରଖିଥିଲି ବେସନରେ ଗୋଳେଇକି ଗୋଟା ଗୋଟା ଛାଣିଦେଲି। ତାପରେ ତାକୁ ଟମାଟୋ ସସ୍ ସାଙ୍ଗରେ ଦେଇଦେଲି। ବାବା ଖାଇ କହିଲୁ କେମିତି ହେଇଛି? ଖାଇ କହିଲା ମାମା ପୁରା ମସ୍ତ ହେଇଛି, ଚାଲୁନା ଗୋଟେ ହୋଟେଲ ଖୋଲିବା। ମୁଁ କହିଲି ମୁଁ ଏକା ପାରିବିନି ନା, 2 ଜଣ ମିଶିକି କରିବା, ତମେ ବଢ଼ିଯାଅ ଠିକ୍ ଅଛି।